ଅଛି ଖାଇଲେ ଶୋଇଲେ ଉଠିଲେ ବସିଲେ କାହିଁକି ସବୁବେଳେ ମୋର ମନେ ପଡୁଛି। ମାନେ ତୁ ତାକୁ ଭଲ ପାଉଛୁ? ଭଲ ପାଇବା ଏ ଭଲ ପାଇବା ମାନେ କଣ? ତୁ ସତରେ ଜାଣିପାରିବୁ? ମୁଁ କେମିତି ଜାଣିବି? ମୁଁ ତ କେବେ କାହାକୁ ଭଲ ପାଇନି। ଯାହାକୁ ତୁ ମନେ ମନେ ଭାବୁଛୁ ତାକୁ ତୁ ଭଲ ପାଉଛୁ। ହେଲେ ଭଲ ପାଇବି କଣ କରିବି? ଭଲ ପାଉଥିବା ମଣିଷକୁ ତୁ ନିଜର କରିବୁ, ତାକୁ ତୁ ବାହାନ ଖୁସି। କିନ୍ତୁ ସେ ମୋତେ ଭଲ ପାଇଲେ ସିନା ମୁଁ ତାକୁ ବାହା ହେବି। ସେ ଯଦି ଆଇ ଲଭ୍ ୟୁ ବୋଲି କହିବ ତାହେଲେ ତୁ ଜାଣିବୁ ସେ ମୋତେ ନିଶ୍ଚୟ ଭଲ ପାଉଛି। ଆଇ ଲଭ୍ ୟୁ। ଠିକ ଅଛି, ଆଜି ତା ପାଟିରୁ ମୁଁ ନିଶ୍ଚୟ ଶୁଣିବି। তুমি এদিকে এসে কল করছো? আরে কিছু কথা আছে কালকে ମୋତେ କଥା ପଚାରିବାକୁ ଆସିଥିଲି। ସିଏ ମୋତେ ଇଆଡୁ ସିଆଡୁ କହିଲା, ତମେ ସତ କହିପାରିବ? ଆରେ କୁହ ନା, ଜାଣିଥିଲେ ମୁଁ ନିଶ୍ଚୟ କହିବେ। ଆରେ କୁହ। ଗୋଟିଏ ପୁଅ ସବୁବେଳେ ମୋ ଭାବନାରେ ଆସୁଛି, ତା କଥା ନ ଭାବିଲେ ଖାଇପାରୁନି କି ଶୋଇପାରୁନି। ଏସବୁ କାହିଁକି ହଉଛି ରାହାର? ସେଇ କଥା ମାନେ ଭଲ ପାଇବାକୁ ଆସିବା। ତମେ ବି ସେଇ କଥା କହିଲ। ହଁ ମୁଁ ସତ କହୁଛି, ତମେ ତାକୁ ଭଲ ପାଉଛ। ହେଲେ କିଏ ସେ ଭାଗ୍ୟବାନ ପୁରୁଷ ଯେ ଭଲ ପାଇ ମୁଁ ତୁମକୁ ବାହା ହେବି। ତୁମ ହାତ ଧରି ଆଉ ତୁମ ଆଖିରେ ମୁଁ ବଞ୍ଚିବାର ସ୍ୱପ୍ନ ଦେଖିବି। তুমি ভুল করছ। তোমার মত করে আকাশ পাতা তোমার কাছে তোমার হাতে দেখি পাইলো অন্য কেউ জনে দেখব ମୋ ଆଖିରେ ସ୍ୱପ୍ନ ଦେଖି ପାଇଲୁ ମୁଣ୍ଡ ଶୋଇ ଦେଖିବ ତେଣୁ ତୁମ ହାତ ଧରିଛେ ଏ ପାଗଳ ଆଶାରେ ମୋ ଦୂରେଇ ଯାଉଛ ନା? ମୁଁ ସେ ତମଠାରୁ ଦୂରେଇ ଯିବି ନା କିନ୍ତୁ ଅମାନ ଅଛି ଭାତ ତମ ପାଖେ କେମିତି ଦୂର ହେବ ନା? ମୁଁ ତମ ପାଖରେ ପୁରା ପ୍ରାଣୀ ହେଇଯାଉଛି ନା।
মোর ফুলে গৌরী মোহতি নগরী মতে বাহবী মতে বাহবী Thank you.